ସବୁଜ ସ୍ମାର୍ଟ ସିଟି ଅଭିମୁଖେ ରାଜଧାନୀ ଭୁବନେଶ୍ୱର ବଦଳିଛି ଲୋକଙ୍କ ଆଭିମୁଖ୍ୟ, ବଦଳିଛି ରାଜଧାନୀର ଚିତ୍ର। ମହାମାରୀ କରୋନା ବି ଆଣିଦେଇଛି ଲୋକଙ୍କ ଭିତରେ ସଚେତନତା। ସବୁଜ ସ୍ମାର୍ଟ ସିଟି ସହ ଅର୍ଗାନିକ ଫାର୍ମିଂ କରିବା ପାଇଁ ରାଜଧାନୀବାସୀ ଘରେ ଫୁଲ, ଅନେକ ସୁନ୍ଦର ଗଛ ଲଗାଉଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, ଯେଉଁଠି ବିଭିନ୍ନ ପ୍ରକାର ଫୁଲ ପନିପରିବା ଚାରାକୁ ନେଇ ପସରା ମେଲାଇଛନ୍ତି ଚାରା ବ୍ୟବସାୟୀ। କଳାଶୁଣୀ ଛକ ହେଉ କି ସତ୍ୟନଗର ଛକରେ ଥିବା ଚାରା ନର୍ସରୀରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଚାରା ବ୍ୟବସାୟୀମାନେ ମଧ୍ୟ ଚାରା ବ୍ୟବସାୟ ବୃଦ୍ଧି ହେବା ସାଙ୍ଗକୁ ରୋଜଗାର ବଢ଼ିଥିବା କହିଛନ୍ତି। ଏହାଦ୍ୱାରା ବଜାରରେ ମିଳୁଥିବା ରସାୟନଯୁକ୍ତ ପରିବା ବଦଳରେ ଘରୋଇ କିଚେନ୍ ଗାର୍ଡେନ୍ ପ୍ରତି ବଢ଼ୁଛି ଆକର୍ଷଣ। ଏଇଟା ଅଛି ଫୁଲ ବେଶୀ ପନିପରିବା ଉପରେ କିଚେନ୍ ଗାର୍ଡେନ୍ ପାଇଁ ନେଉଛନ୍ତି। ଅଛି ଆମର ବାଇଗଣ, ଟମାଟୋ, ଲଙ୍କା, ବୁର୍କୁଲି ଆଉ ଲାଟୁସ୍ ପନିପରିବା ପାଇଁ। ଆଉ ତ ଫୁଲ ତ ସିଜିନ୍ ସବୁ ଫୁଲର ଅଛି। ୱିଣ୍ଟର ସିଜିନ୍ ପାଇଁ କ'ଣ କ'ଣ ଫୁଲ ରଖିଛ? ୱିଣ୍ଟର ସିଜିନ୍ ପାଇଁ ଆମର ଇନ୍କା ଅଛି, ସାଲଭିଆ ଅଛି, ପେଞ୍ଜି ଅଛି, ଡାଇନଥସ୍, ପିଟୁନିଆ, ଫକ୍ସ, ଆଷ୍ଟ୍ର, ସବୁ ପ୍ରକାର ଭେରାଇଟି ଅଛି। ଲୋରୁ 10 ଆରମ୍ଭ କରିକି ଅଛି ଗଛ, ଫଳ ଜାତୀୟ ସବୁ ଗଛ, ଫରେଷ୍ଟ ଫୁଲ ଉପରେ ପନିପରିବା ଉପରେ। ଅନ୍ୟପଟେ ପୂର୍ବପକ୍ଷା ରାଜଧାନୀବାସୀ ମଧ୍ୟ ଘରୋଇ କିଚେନ୍ ଗାର୍ଡେନ୍କୁ ବେଶ୍ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ଘର ଅଗଣାରେ ବିଭିନ୍ନ ପ୍ରକାର ଫୁଲ ପନିପରିବା ଗଛ ଲଗାଇବା ସହିତ ଅର୍ଗାନିକ ଫାର୍ମିଂ ପ୍ରତି ମନ ବଳାଇଛନ୍ତି ସ୍ମାର୍ଟ ସିଟିବାସୀ। ରାଜଧାନୀରେ ବାୟୁ ପ୍ରଦୂଷଣ ସହ ପରିବେଶ ପ୍ରଦୂଷଣ ଦ୍ୱାରା ବ୍ୟସ୍ତ ବିବ୍ରତ ହୋଇଛନ୍ତି ରାଜଧାନୀବାସୀ, ଯାହାକୁ ନେଇ ଚାରାରୋପଣ ସହ ଘରୋଇ ବଗିଚା ସୃଷ୍ଟି କରିବା ପାଇଁ ମନ ବଳାଉଛନ୍ତି। ଲକଡାଉନ୍ ହିଁ ଶିଖାଇଦେଲା ଆମକୁ ସବୁ ଗଛ ଲଗାଇବା ପାଇଁ, ଚାରା ଲଗାଇବା ପାଇଁ। ଆଉ ଆମେ ଗଛର ମହତ୍ତ୍ୱ ଆମେ ଜାଣିଗଲୁ, ଆମେ ଘରେ ବସିକି ବୋର ହେଉଥିଲୁ, ତେଣୁ ସବୁ ଗଛ ଲଗାଇବା ପାଇଁ ଆମକୁ ବହୁତ ଭଲ ଲାଗିଲା। ତେଣୁ ଗଛ ହିଁ ଆମ ଜୀବନ। ତେବେ ସେ ଯାହା ହେଉ ନା କାହିଁକି ବ୍ୟବସାୟୀଙ୍କୁ କରୋନା ଦୁଃଖ ଦେଇଥିବା ବେଳେ ରାଜଧାନୀବାସୀକୁ ଅର୍ଗାନିକ ଫାର୍ମିଂ କିଚେନ୍ ଗାର୍ଡେନ୍ ମଧ୍ୟରେ ଶିଖାଇ ଦେଇଛି ବଞ୍ଚିବାର ନୂଆ ଶୈଳୀ। ଏହାସହ ଚାରା ବ୍ୟବସାୟୀକୁ ଦେଇଛି ଦ୍ୱିଗୁଣିତ ରୋଜଗାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।